ଆଉ ମା, ମାଉସୀ, ଭାଇ, ଭଉଣୀ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୋର ସାନ ବଡ଼ କରି ନମସ୍କାର, ଭୂମିଷ୍ଠ ପ୍ରଣାମ। ଯଦି କିଛି ଭୁଲ ଥିବ ଆରମ୍ଭରୁ, ତାହେଲେ ମୋତେ ଶେଷରେ କ୍ଷମା କରିଦେବେ। ମୁଁ ସେମିତି କିଛି ମନ୍ତବ୍ୟ ନେଇ କହିବାକୁ ଚାହୁଁନି, କିନ୍ତୁ ଆଜି ଯେଉଁ ଘଟଣାଟେ ଘଟିଯାଇଛି, ସେଥିପାଇଁ ମୁଁ ଆଜି ଗୋଟେ ଝିଅଟେ ହେଇକି କଷ୍ଟ ଲାଗିଲା। ଯେଉଁଥିପାଇଁ କି ମୋତେ ଏତେ ଖରାପ ଲାଗୁଛି କି ଆମେ ଯଦି କଲେଜ ଯାଉଛେ, ସ୍କୁଲ ଯାଉଛେ, ଯୁଆଡ଼େ ବି ଯାଉଛେ, ବାପାଙ୍କ ସହିତ ଥିଲେ ସେଫ୍ଟି। ଯଦି ଆମେ ଆମ ସାର୍ଙ୍କୁ ଯଦି ସେଠି ଗୁରୁଜନ ହିସାବରେ ଆମେ ବାପାଙ୍କ ପ୍ରଥମେ ବାପାଙ୍କ ଜାଗା ନେବା, ଆମ ଗୁରୁ ହେଲେ ବାପା। ଆମେ ସେଠି ଯଦି ସେଇ ଗୁରୁ ଯଦି ବାପା ହେଇକି ଆମ ସହିତ ଏମିତି କିଛି କରିପାରନ୍ତି କି କହିପାରନ୍ତି, ତ ତାହେଲେ ଆମେ କାହାକୁ ନେଇକି ଆଗକୁ ଯିବା, ଯୋଉଠିକି ଆମେ ସେଫ୍ଟ ନାହୁଁ ଆଜିକା ଡେଟ୍ରେ? ଯେ ସୌମ୍ୟଶ୍ରୀ ଭଉଣୀ ଗୋଟେ କଥା କହିଦେଇ ଛାପ ଛାଡ଼ି ଦେଇ ଗଲେ, ସତ କହିବ ମଥା ନଇଁବ, ମାନେ ସବୁଦିନ ପାଇଁ କି ମୁଁ ଜାଣିନି। ମୋ ହିସାବରେ ସିଏ ସତ କହୁଥିଲେ, ଯୋଉଥିପାଇଁ କି ତାଙ୍କୁ ଆଜି ବହୁତ କଠିନ ପରିସ୍ଥିତିରେ ସେ ଗତି କରିଛନ୍ତି 6 ମାସ ହେଲାଣି। ତ ତାଙ୍କ ଲାଇଫରେ କିଛି ଗୋଟେ ଏମିତି ଅଛି, ଯିଏକି ଯୋଉଠି ବି ରହିଲେ, ଯଦି ଆଜିକା ଡେଟ୍ରେ ଏଇ କଳା ସମାଜର ଲୋକମାନେ କଳାକାର, କଳା ସମାଜର ଲୋକମାନେ ହେଲେ ଗୋଟେ ଗୋଟେ କଳାକାର, ଯୋଉଠିକି ସବୁ ସତକୁ କଳାରେ ପୋଛି ଦିଅନ୍ତି। ସୌମ୍ୟଶ୍ରୀ ଭଉଣୀ ଆଜି କହିଲେ ବୋଲି ତାକୁ ବି କଳାରେ ଚାପିଦେଲେ। ତ ମୁଁ ସମସ୍ତଙ୍କୁ ଏଇଆ ଜଣେଇବାକୁ ଚାହୁଁଛି କି ଆମ ଓଡ଼ିଶା ସରକାର କ'ଣ ଏତେ ଅନ୍ଧ? ଯଦି ଗୋଟେ ଝିଅ ମୁହଁ ଖୋଲୁଛି, ତା ମୁହଁକୁ କାହିଁକି ଚୁପ୍ କରାଯାଉଛି? ଯଦି ଗୋଟେ ଝିଅର ପଛପଟେ କିଛି ଲୋକ କହୁଛନ୍ତି, ତାକୁ ବି ଚୁପ୍ କରାଯାଉଛି। କିଛିଟା ଟଙ୍କା ଦେଇ ଲୋକମାନେ ଏଠି ସମସ୍ତଙ୍କ ମୁହଁ ବନ୍ଦ କରିଦେଉଛନ୍ତି। ଯେମିତି ସୌମ୍ୟଶ୍ରୀ ଭଉଣୀ ମୁହଁ ଖୋଲିଥିଲା, ଆଉ ତାଙ୍କ କଲେଜର କିଛି ପିଲା ବି ଅନ୍ୟମାନଙ୍କର ଟଙ୍କା ଖାଇ ମୁହଁଟାକୁ ଚୁପ୍ କରିଦେଲେ। ପଛରେ ଯେ ଗପ ହେଲା, ସୌମ୍ୟଶ୍ରୀ ଭଉଣୀ ମେଣ୍ଟାଲ ଥିଲେ, ତାଙ୍କର କିଛି ମାନସିକ ଯନ୍ତ୍ରଣା ଥିଲା, ଏସବୁ ଥିଲା ମିଥ୍ୟା। କେବଳ ସାର୍ଙ୍କର ମୁହଁକୁ ଚୁପ୍ କରି, ଏ ସାର୍ଙ୍କର କଳା କାନନାକୁ ଲୁଚାଇବା ପାଇଁକି ସୌମ୍ୟଶ୍ରୀ ଭଉଣୀଙ୍କୁ ଯେ ମିଥ୍ୟା ଦିଆଗଲା, ଯୋଉଥିପାଇଁ ସିଏ ସବୁଦିନ ପାଇଁ ଲଜ୍ଜାହୀନ ହବା ଅପେକ୍ଷା ଦୁନିଆ ଛାଡ଼ିଦେଲେ। କିନ୍ତୁ ସେ ଦୁନିଆ ଛାଡ଼ିବା ପଛର କାରଣ ହେଉଛି